ବିଭିନ୍ନ ନିଶା ଦ୍ରବ୍ୟ ସେ ନେଉନଥିଲା। ମଦଟା ତ ବାବା ଆଜିକାଲି ଟ୍ରେଣ୍ଡ ହେଇଛି, ତ ମାନେ ସମସ୍ତେ ଟିକେ ଟିକେ ସମସ୍ତେ ଡ୍ରିଙ୍କ କରନ୍ତି, ସେଟା ସେଇଟା ନର୍ମାଲ ସେଟା। କିନ୍ତୁ ନାଇଁ, ହଁ ସେଇଟା ମୁଁ ଶୁଣିଛି, ମୁଁ କାହା ନା ଧରୁ ନାହିଁ ଏଠି, ମୁଁ ଜାଣିନି କିଏ ତାକୁ ଦେଉଥିଲା, କିନ୍ତୁ ମୁଁ ଶୁଣିଛି ଯେ ତାକୁ ଜାଣିକି ବାବୁସାନର ଅଜାଣତରେ ତାକୁ କିଛି ନା କିଛି ନିଶା ଦ୍ରବ୍ୟ ଦିଆଯାଉଥିଲା, ଯେଉଁଥିପାଇଁ ତାକୁ ମାନେ ଅକ୍ତିଆର ଧରିକା ରଖିବା ପାଇଁ, କବଜା କରିବା ପାଇଁ, ଘରକୁ ନ ଛାଡ଼ିବା ପାଇଁ କରାହେଉଥିଲା ବୋଲି ମୁଁ ବି ଶୁଣୁଛି। ସେଟା ମୁଁ କହିପାରେ, ସେଇଟା ମୁଁ କହିପାରିବିନି ବାପା, କହିପାରିବିନି। ମୋ ପୁଅ ଭଲ, ମୋ ଫେରିବ କ'ଣ, ସେ ତ ମୋ ପାଖରେ ସବୁଦିନ ଅଛି। ହଁ ସେ ଫେରି ଆସିବ, ସେ ବହୁତ ଷ୍ଟ୍ରଙ୍ଗ, ତା ପରିବାରକୁ ସେ ଛାଡ଼ିକି ରହିପାରିବନି, ତା ବାପା ମାଆକୁ ଛାଡ଼ିକି ରହିପାରିବନି, ତା ପୁଅକୁ ସେ ଜୀବନଠୁ ଅଧିକା ଭଲ ପାଏ। ତମେ ଯେତେ ସାଙ୍ଗ ଆସ, କେତେ ଜଣ ବନ୍ଧୁ ଅଛନ୍ତି ତା ଭିତରେ, ଦୁଇ ତିନି ଜଣ ପୁରୁଷ ପୁଅ ସାଙ୍ଗ ସେଇ କ୍ୱାର୍ଟିଷ୍ଟର ଅଛନ୍ତି, କଲ୍ ରେକର୍ଡ ଯଦି ଯାଞ୍ଚ କରାଯିବ ସେମାନଙ୍କ ନମ୍ବର ବି ବାହାରିପାରେ। ଆଉ ଦୁଇ ତିନି ଜଣ ଝିଅ ବନ୍ଧୁ ଅଛନ୍ତି ସେଇ ଲେଡ଼ି ଆର୍ଟିଷ୍ଟଙ୍କର, ଯେଉଁମାନେ ମିଶିକିରି ସେମାନେ ବସିକିରି ଶୁଣିଛି ମୁଁ ଯାବତୀୟ ନିଶାଦ୍ରବ୍ୟ ସେବନ କରନ୍ତି, ଶୁଣିଛି ମୁଁ, ଦେଖିନାହିଁ ମୁଁ ନିଜ ଆଖିରେ, ଶୁଣିଛି। ସମସ୍ତେ ବି କହନ୍ତି, ହେଇପାରେ ଯାଞ୍ଚ କଲେ ସେଟା ମିଳିବି ପାରେ ତା'ର ସତ୍ୟାସତ୍ୟ। କିଏ ମୁଁ କହିଲି, ମୁଁ ଅଛି ମା ତୋ ସାଙ୍ଗରେ, ତୁ ବ୍ୟସ୍ତ ନାହିଁ, ତୋ ପରିବାର, ତୋ ସ୍ୱାମୀ, ତୋ ପିଲା ନେଇକି ତୁ ଯେଉଁଟା ଚାହୁଁଛୁ ସେଇଟା ହିଁ ହେବ ବୋଲିକି। ଏଣ୍ଟାର ଇଣ୍ଡଷ୍ଟ୍ରି ଆମ ସାଙ୍ଗରେ ଅଛି, ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ଏଣ୍ଟାର ମିଡ଼ିଆ ଆମ ସାଙ୍ଗରେ ଅଛି। ହଁ ସେ ହଁ ବାବୁସାନ ବି ମୋତେ, ମୁଁ କହି ସେଟା କହିପାରିବିନି, ବାବୁସାନ କହିଛି ମା ତୁମେ ଜାଣିନ ସେ ବ୍ଲାକମେଲ୍ କରୁଛି ମୋତେ, କିଛି ଗୋଟେ ଭିଡ଼ିଓ ରଖିଛି ବୋଧେ। ମୁଁ କହିଲି ତୁ ଡର ନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ଏଣ୍ଟାର ମିଡ଼ିଆ ତୋ ସାଙ୍ଗରେ ଅଛି, ଏଣ୍ଟାର ଇଣ୍ଡଷ୍ଟ୍ରି ତୋ ସାଙ୍ଗରେ ଅଛନ୍ତି, ଫ୍ୟାନ୍ମାନେ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି, ତୋର ପରିବାର ଅଛି, ମୁଁ ଅଛି, ସାମ୍ନାରେ ଠିଆ ହେଇଛି, ତ କିଛି କାହାକୁ ଡର ନା, କିଛି କେହି ତତେ କେହି, ଯଦି ସେ କିଛି ବ୍ଲାକମେଲ୍ କଲା ତା ମାନେ ପର୍ଟିକୁଲାର୍ଲି ସେଇ ଉଦ୍ଦେଶ୍ୟରେ ହିଁ ସେ ଆସିଛି, ଏଇ ଉଦ୍ଦେଶ୍ୟ ନେଇ ସେ ଆସିଛି, ଏଇଟା ସ୍ପଷ୍ଟ କଥା। ଭିଡ଼ିଓକୁ ନେଇକି ସେ ଡିପ୍ରେସନ୍ ଥିଲେ, ଭୟ କରୁଥିଲେ, ଆପଣଙ୍କୁ ଭୟ କରିବା କଥା କେବଳ ଏଇ ଲାଷ୍ଟ ଇନ୍ସିଡେଣ୍ଟ ଉପରେ କହୁଥିଲେ ନା ତା ପୂର୍ବରୁ ଗତ ହେଇଥିବ? ଯଦି ମୁଁ ତ ଜାଣିନି, ୟାର ଅଜାଣତର ଯଦି କିଛି ତାକୁ ଖାଇବାକୁ ଦେଉଥିବେ, ମୁଁ ତ କହିପାରିବିନି ବାବା, ମୁଁ ତ ଦେଖିନାହିଁ ନା, ସମସ୍ତେ କହୁଛନ୍ତି ଯେଉଁଟା ମୁଁ ଶୁଣୁଛି। ଶୁଣ, ଜଣେ ଝିଅ ତମ ଭଉଣୀ ହେଇଥିଲେ ତମେ କ'ଣ କରିଥାନ୍ତ, ୟାର ଉତ୍ତର ତମେ କ'ଣ ଦେଇଥାନ୍ତ କୁହ, ତମେ କ'ଣ କହିଥାନ୍ତ କୁହ। ତମର ଭଉଣୀ ହେଇଥିଲେ, ତମର ଝିଅ ହେଇଥିଲେ, ତମେ କ'ଣଟା କହିଥାନ୍ତ, ତାର ଉତ୍ତରଟା ମୋତେ ଆଗ ଦିଅ। ଦେଢ଼ ବର୍ଷ ହେଲା ସେ ସହିଛି, ସେ ଘରେ ଥିବ, ସେ ଲେଡ଼ି କୋ ଆର୍ଟିଷ୍ଟ କହିବ ତୁ ଡିଭୋର୍ସ କର, ତାର କେତେ ଧୈର୍ଯ୍ୟ ଅଛି? ଘର ପାଖକୁ ଗୋଟେ କୋ ଆର୍ଟିଷ୍ଟ ପଳାଇ ଆସିବ, ତୁ ଆସେ, ନହେଲେ ବାପାର ଦେହ ଭଲ ନାହିଁ, ମାଆର ଏଇଭଳିଆ କଣ୍ଡିସନ, ଘର ଭିତରେ ପଶିଯିବି ବୋଲି କହିବ, ସେ କେତେ ଧୈର୍ଯ୍ୟ ଧରିବ? ଦିନେଟା ଦିନେ ତ ଏଇଟା ହେବାର ଥିଲା। ତାପରେ ସିଏ ଯେଉଁ ବାଡ଼େଇଛି, ସେ ତାକୁ ବାଡ଼େଇନି, ତା ସ୍ୱାମୀକି ଆକୋର୍ଡ କରୁଥିଲା ସିଏ। ସେ ଆପଣମାନେ ଯଦି ଶୁଣିଥିବେ, ସେ କହିଛି ଯେ ଇଏ ମୋ ଘର ଭାଙ୍ଗିଲା, କେତେ କଷ୍ଟ ହେଲେ ଗୋଟେ ଝିଅ ପଦାରେ ଆସିକି ଅପିଲ୍ କରିବ ଯେ ଇଏ ମୋ ଘର ଭାଙ୍ଗିଛି, ଆପଣମାନେ ସେଇଟା ଦେଖନ୍ତୁ। ବାପା କହୁଛନ୍ତି ଯେ ମୋ ଝିଅ କାହା ଘର ଭାଙ୍ଗିନି, କିନ୍ତୁ ଚିତ୍ର ଯଦି ବନ୍ଧୁ ଥିଲେ ଏ ଭିଡ଼ିଓ କାହିଁକି ଭାଇରାଲ୍ ହେଲା ଆଜି? ପ୍ରକୃତ ବନ୍ଧୁ ଯେ ଭିଡ଼ିଓ ଭାଇରାଲ୍ ହେବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା ଆମ ଦୁଆର ପାଖକୁ, ସେଇ ଲେଡ଼ି ଆର୍ଟିଷ୍ଟ ସେଇ ବନ୍ଧୁ କେବେ ଆସିନଥାନ୍ତା, ମୋ ପୁଅକୁ ଧମକ ଦେଇନଥାନ୍ତା ମୁଁ ଘରେ ପଶିବି ପିଲା ନେଇକିରି, ତାହେଲେ ସେ କିଏ ପ୍ରକୃତ ବନ୍ଧୁ? ପ୍ରକୃତ ବନ୍ଧୁ ଏମିତି କ'ଣ ହୁଏ ଯେ ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ ସବୁ ପ୍ରକାର କଷ୍ଟ ଦେଲା ଆମ ସମସ୍ତଙ୍କୁ ଦେଲା। ସେଟା ତ ମୁଁ କହିପାରିବିନି ସେଟା, ହଁ ହେଇଥିବ ବି ବାବୁସାନ, ନେଚୁରାଲି ବାବୁସାନ ତା ହାର୍ଟଟା ବହୁତ ବଡ଼, ସେ ଘରେ ବି ଏମିତି ତା ଭାଇ ଭଉଣୀମାନଙ୍କୁ ଖର୍ଚ୍ଚ କରିବା ପାଇଁ ଦିଏନି, ତା ପାଖରେ ଯଦି ଆଜି ପଇସା ଅଛି ସେ ନିଜେ ଖର୍ଚ୍ଚ କରେ। ଆଉ ବହୁତ ଥର ବି ମୁଁ ଦେଖିଛି ସେ ଝିଅ ଆମ ଗାଡ଼ି ନିଜେ ନେଇଯିବ, ତା'ର ଏଟିଏମ୍ କାର୍ଡ଼ ବି ମୁଁ ଶୁଣିଛି ନିଜେ ଅପରେଟ୍ କରେ ବୋଲିକି, ଯେଉଁଟାକି ଉଚିତ ନୁହଁ, ଯେଉଁଟା ଏଇଟା ଗୋଟେ ପ୍ରକୃତ ବନ୍ଧୁର
चिन्ह नुह लास्ट लास्ट से बारंबार बुझे कथा कहते आलोचना सहित आलोचना।